Hello friends, good evening all. This is me, Dr. Koyras. I am a practicing veterinary assistant surgeon, currently working under government of Odisha. This video we are planning, means economic planning, upare discuss kariya. Pratham dekhiye planning jinsa ta kon. What actually planning is? Planning is nothing but it is a process in which the nation deals with its resources very effectively or very judiciously, so that the final benefit will be reached to the grassroots level. For example, sadata bola am definition ame dekha planning kon thara apan vartan os parikha de ko jaochun apan planning korchun de agur ki mote 10 ghanta padhar achi mote negative people ko dure var achi mote mu online test series mote kinivar achi eti paisa mote kharcha kariar achi mote eti ghanta mor kaam kariar achi. ଦେଖନ୍ତୁ ଆପଣ ଗୋଟେ ପ୍ଲାନିଂ, ଆପଣଙ୍କ ଗୋଟେ ଭିଜନ ଅଛି ଆପଣଙ୍କ ମାଇଣ୍ଡରେ କି ମୋତେ ଏଇସବୁ ଜିନିଷ କରିବାର ଅଛି, ସୋ ଦ୍ୟାଟ୍ ଆପଣ ସବୁ ଜିନିଷକୁ ଆପଣ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇକି ଆପଣ ଠିକ୍ ୱେଲ୍ ବାଲାନ୍ସଲି ଆପଣ ତାକୁ କରୁଛନ୍ତି. ସୋ ଗୋଟେ ପ୍ଲାନ୍ କରୁଛନ୍ତି ଇନ୍ ଅର୍ଡ଼ର୍ ଟୁ ପୁଟ୍ ୟୋର୍ ସେଲ୍ଫ ଆଟ୍ ଦି ଡେଷ୍ଟିନେସନ୍ସ. ସେମିତି ପ୍ଲାନିଂ ହେଲା ଗୋଟେ କ'ଣ ଜିନିଷ କି ଆମ ଦେଶରେ ଯାହା ସବୁ ରିସୋର୍ସେସ୍ ଅଛି ସେଇ ରିସୋର୍ସେସ୍ଟାକୁ ନେସନ୍ ଆମର ଦେଶ କେମିତି ୱାଇଜ୍ ୟୁଜ୍ କରିକି ଆଇଦର ୟୁଜ୍ ଅଫ୍ ଟେକ୍ନୋଲୋଜି ଆଇଦର ୟୁଜ୍ ଅଫ୍ ମେନ୍ ପାୱାର ଯାହା ବି ଯେମିତି ବି କରିକି ଇକ୍ୱାଲି ସେ ଆମ ଦେଶ ବେନିଫିଟ୍ ପାଇବ, ଆଉ ସେ ବେନିଫିଟ୍ଟା ଏହାର ପିପୁଲ୍ ମାନେ ଦି ଅପ୍ ଟୁ ଦି ଗ୍ରାସରୁଟ୍ ଲେବୁଲ୍ ସେଇଟା ପର୍କୁଲେଟ୍ ହେବ. ଦିସ୍ ଇଜ୍ ଦି ମେନ୍ ଲଜିକ୍ ବିହାଇଣ୍ଡ ଦି ପ୍ଲାନିଂ. ସୋ ଦି ଟୋଟାଲ୍ ପ୍ଲାନିଂ ଷ୍ଟାର୍ଟ ଆମର ହେଇଥିଲା ପ୍ରି ଇଣ୍ଡିପେଣ୍ଡେଣ୍ଟ ଏରାରୁ ହେଇଥିଲା, କିନ୍ତୁ ଅପ୍ ଟୁ ବର୍ତ୍ତମାନ ଯାଏ ବି ଆମର ପ୍ଲାନିଂ ଚାଲିଛି. ସୋ ୱିଦାଉଟ୍ ପ୍ଲାନିଂ ଏ ନେସନ୍ କ୍ୟାନ୍ ନଟ୍ ପ୍ରସ୍ପର ଅର୍ ପ୍ରୋଗ୍ରେସ୍. ସୋ ବିଫୋର୍ ଗୋଇଂ ଟୁ ଦିସ୍ ମେନ୍ ଟପିକ୍, ଆଇ ୱାଣ୍ଟ ଟୁ କନ୍ଭେ ଦ୍ୟାଟ୍ ଦି ଟୋଟାଲ୍ ଜର୍ଣ୍ଣି ଫ୍ରମ୍ ଦି 1938 ଟୁ 2012 ଇଟ୍ସ ଏ ଟୋଟାଲ୍ ଲେଙ୍ଗଦି ୱାନ୍. ସୋ ଆଇ ଥଟ୍ I should split the total video into two parts. First part, 1930 to 1950, and in next part, part 2, 1950 to 2012. And it is mostly dominated by the 5-year planning. And in lecture 3, I will discuss about the Niti Aayog. Okay. So let's discuss the pre-independent journey. So ଦେଶ ସ୍ୱାଧୀନ ନଥିଲା ଟାଇମ୍ରେ ଆମର ଦେଶର ବହୁତ ଜଣ ପଲିଟିକାଲ ଲିଡର୍ସମାନଙ୍କୁ ବି ଆଇଡ଼ିଆ ଥିଲା କି ଆମ ଦେଶରେ ବି ଗୋଟେ ଏମିତି ଇକୋନୋମିକ୍ ପ୍ଲାନିଂ ହେବା କଥା, ସୋ ଦ୍ୟାଟ୍ ଆମ କଣ୍ଟ୍ରି ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ବି ହେବ ଆମେ ନିଜ ଦେଶକୁ ଆମେ ଠିକ୍ ଭାବରେ ଚଳେଇପାରିବା. ଫାର୍ଷ୍ଟ ଆମର ଆସିଥିଲା କନସେପ୍ଟ ଆସିଥିଲା ନ୍ୟାସନାଲ୍ ପ୍ଲାନିଂ କମିଟି, ଏନ୍ପିସି ଯାହା କହୁଛନ୍ତି ହେଲା. ଏଇ ଏନ୍ପିସିଟା 1938 ମସିହାରେ ଆସିଥିଲା, ଆଡ଼ପ୍ଟ କରାଯାଇଥିଲା ଯେତେବେଳେ ହରିପୁରା ଗୋଟେ ଜାଗା ଅଛି ସେଇଠି 51st ସେସନ୍ ଚାଲିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆଇଏନ୍ସିର, ଯେଉଁଟାକୁ ସୁଭାଷ ଚନ୍ଦ୍ର ବୋଷ ଏସ୍ସି ବୋଷ ପ୍ରିଜାଇଡ଼ କରିଥିଲେ. ସେଇ ସେସନ୍ରେ ଆମର ୟୁନାନିମସ୍ଲି ଆଡ଼ପ୍ଟ କରାଗଲା କି ଆମେ ଗୋଟେ ନ୍ୟାସନାଲ୍ ପ୍ଲାନିଂ କମିଶନ ଆମ ଦେଶ ପାଇଁ ଗୋଟେ ଫ୍ୟୁଚର୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ପାଇଁ ଆମେ ତିଆରି କରିବା. ଓକେ, ସେଇ ଅଣ୍ଡର୍ ଦି ଲିଡରସିପ୍ ଅଫ୍ ଏଇ ଏନ୍ପିସିଟା ଅଣ୍ଡର୍ ଦି ଲିଡରସିପ୍ ଅଫ୍ ଜବାହରଲାଲ ନେହେରୁ. ଓକେ, ସେମାନେ ଏଥିରେ ତାଙ୍କର ଅବଜେକ୍ଟିଭ୍ ରଖିଲେ, କ'ଣ କଲେ ଆମେ ଆମର ଫ୍ରି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆକୁ ଆମେ ଚଳେଇପାରିବା. ସେ କରୁଥିଲେ ଲ୍ୟାଣ୍ଡ ରାଇଟ୍ସ, କିଛି ମୁଁ ଲେଖୁଛି ଏଇଟା ଟିକେ ଟିପି ରଖନ୍ତୁ, ଲ୍ୟାଣ୍ଡ ରାଇଟ୍ସ ଟୁ ଦି ଲ୍ୟାଣ୍ଡ ଲେସ୍, ଫୋକସ୍ ଅନ୍ ଆଗ୍ରିକଲଚର୍ସ, ଓକେ, ପ୍ରମୋସନ୍ ଅଫ୍ ସାଇଣ୍ଟିଫିକ୍ ଥିଙ୍ଗସ୍, ମିନିମମ୍ ୱେଜେସ୍,
to the landless levels. This is जिनसो ऊपर ऐसे focus करते हैं समाने C time government. किंतु ये planning बोला तंकर से ना national planning committee accepted है इतना. किंतु ये बड़ा largely fail है इतना. कहीं की समाने से ना कर दिले C time World War Two पड़ गया चला. Due to the World War Two, the whole nation attracted towards this war. That's why the all the proposals they have decided in this session largely got failed. After that, Bombay plan was there. Okay, Bombay plan da kon itla? Okay, Bombay plan itla answer 44 se. A plan ne kon itla? Bombay ro 8 industrialist, bada bada industrialist. Samne ota plan theory koli. Okay. ताको जाको बॉम्बे प्लान हुआ हो जित आमरो जे आर टाटा मित्तल सोम मित्तल बिरला डी बिरला सारे ने एम तो थे एम ने कौन करते ले बॉम्बे प्लान को एडॉप्ट करते ले ओके तो बॉम्बे प्लान तैयारी करते ले एम ने 15 इयर्स पे ताको कोई दिले आमे 15 इयर्स पे आमे ताको कार्यकारी करियो ओके बट एमएनएस ने ये प्रपोजल को आगे जवाहरलाल नेहरू को दे दिले ऑफिशियली जवाहरलाल नेहरू को एक्सेप्ट कर न दिले ओके बॉम्बे प्लान वाज नॉट एक्सेप्टेड बाय द जवाहरलाल नेहरू एंड इट वाज दिस प्लान वाज प्रपोज्ड बाय 8 इंडस्ट्रियलिस्ट ऑफ बॉम्बे एंड दिस प्लान वाज फॉर 15 इयर्स ओके लेटर ऑन पीपल्स प्लान गुटे आसिला वेरी इंपोर्टेंट पीपल्स प्लान पीपल्स प्लान टा 10 वर्ष पे फॉर 10 इयर्स से करथले के करथले दिस इज दिस प्लान वाज कर बाय एम एन रॉय हम जान से एम एन ए वाज वेरियस पायनियर कम्युनिस्ट से सोशलिज्म ऊपर बेस बिलीव करथले से ताउथले देश जहाई भी हमर किछ प्रोडक्शन करबे किछ बेनिफिट्स पाइबो That must be, okay, that must be percolated to the grassroots level equally. Same with the panchayat institutions, that is your self-government, over focus with, along with equal importance on both agriculture as well as the industrial sector. Okay, this is socialism, see the Marxist ideology over the belief for generally. A Marxist ideology is the industrial production of the benefits That must be distributed equally among the members of the society. Next, as the name of Gandhian plan. Okay, a Gandhian plan, baby. Kichi jagare seta gote just proposal leki rahi jaitila. Okay, eta korthile Narayan Agrawal. Okay, jago Narayan Agrawal korthile, sie korthile. तो गांधी का मेन थी ना डिसेंट्रलाइजेशन ऑफ द पावर सॉरी डिसेंट्रलाइजेशन ऑफ इकोनॉमिक वेल्थ डिसेंट्रलाइजेशन माने कौन सेंट्रल से गोटे जगह केन्द्रीभूत ही रही नॉट सेंट्रली माने एटा से समस्त पाख को जीव से बेनिफिट ओके डिसेंट्रलाइज इकोनॉमिक वेल्थ वाज द मेजर ऑब्जेक्टिव ऑफ गांधीयन प्लान दैट हैज बीन ब्रॉट बाय योर Narayan Agrawal in the year 1944. Okay, it's very good. Next, I still am Sarvodaya plan. Sarvodaya plan in the year of 1950. Okay, 1950 Sarvodaya plan. Still, ita ko amra Joy Prakash. नारायण सर नारायण देते ओके सर्वोदय प्लान डा इट्स अ सिंथेसिस और इट्स अ मिक्सचर ऑफ बोथ गांधीयन सोशियोलॉजी ओके प्लस द आइडियोलॉजी ऑफ विनोबा भावे ओके गांधीयन सोशियोलॉजी में कौन कहूँ गांधीयन सॉरी गांधीयन सोशियोलॉजी विथ गांधीयन प्लान
okay, along with the Sarvodaya movement or Sarvodaya ideology of Vinoba Bhave. Sarvodaya, Sarva, means samaste, udaya, means upar ko uthi. Okay, eda la Sarvodaya plan ro see main idi. Another, the Gandhi ko main thila cottage industry develop kariya. Okay, see koi thile Sarvodaya plan re cottage industry plus other industrial work must be given priority. Okay, very important. Another one is there. See, कोई तो आमे आमे निज़र निज़र ही उठेगा, मतलब without any aid and assistance of the foreign technology, आमे कौन से foreign technology को use करेगा? नहीं, ये जो ये mentality, ये tendency जो foreign technology को आमे ताको boycott करेगा, आमे निज़र स्वदेशी technology use करेगा, ये तो कौन थी? Luddite attitude. ଏତିକି ହିଁ ହେଇଥିଲା ପ୍ରି ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରେ ଆଉ ଥରେ ଚାଲ ଲେଟ୍ସ ରିକପ୍ ଯେତେବେଳେ ଆମର ପ୍ଲାନିଂ ଆସିଲା ଯେତେବେଳେ ବ୍ରିଟିଶମାନଙ୍କୁ ରୁଲ୍ କରୁଥିଲେ ସେତେବେଳେ ଆମ ଦେଶର କିଛି ପଲିଟିକାଲ୍ ଲିଡର୍ମାନଙ୍କୁ ବି ଲାଗିଲା କି ହଁ ଆମେ ବି ଗୋଟେ ଇକୋନୋମିକ୍ ପ୍ଲାନିଂ କରିବା ଆମର ତା ଫ୍ୟୁଚର୍ରେ ଫ୍ରି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଆସିବ ସେଇ ଟାଇମ୍ରେ ଆମେ ଆମ ନିଜକୁ ବି ସେଲ୍ଫ ସଫିସିଏଣ୍ଟ ସେଲ୍ଫ ରିଲାଏଣ୍ଟ ହେଇପାରିବା ଯଦି ଏବେ ଗୋଟେ ଆମେ ଗୋଟେ ପ୍ଲାନିଂ କରୁଥିବା ଦେନ୍ ଦି ଫାର୍ଷ୍ଟ ଆଇଡ଼ିଆ କେମ୍ ଟୁ ଦି ମାଇଣ୍ଡ ଅଫ୍ ସୁଭାଷ ଚନ୍ଦ୍ର ବୋଷ ଫିଫ୍ଟି ଫାର୍ଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁଟା ହରିପୁରା ସେସନ୍ ରହିଥିଲା ସେଠି ୟୁନାନିମସ୍ଲି ଆଡପ୍ଟ କରାଗଲା କି ଆମେ ଗୋଟେ ନ୍ୟାସନାଲ୍ ପ୍ଲାନିଂ କମିଟି ତିଆରି କରିବା ଯାହାକୁ ଯାହାର ଚେୟାରମ୍ୟାନ୍ ରହିବେ ଆମର ଜବାହରଲାଲ ନେହେରୁ ସାର୍ ଏଥିରେ ସେ କ'ଣ କରିବା ଏଥିରେ ସେ କିଛି ପ୍ରପୋଜାଲ୍ ଦେଲେ ଲାଇକ୍ ୟୋର୍ ଲ୍ୟାଣ୍ଡ ରାଇଟ୍ସ ଟୁ ଦି ଲ୍ୟାଣ୍ଡଲେସ୍ ଲେବର୍ସ ଫୋକସ୍ ଅନ୍ ଦି ପ୍ରମୋସନ୍ ଆଟ୍ ଦି କଟେଜ୍ ଇଣ୍ଡଷ୍ଟ୍ରି ଓକେ ମିନିମମ୍ ୱେଜେସ୍ ଟୁ ଦି ଲ୍ୟାଣ୍ଡଲେସ୍ ଲେବର୍ସ ଏଇସବୁ ଜିନିଷ ଉପରେ ସେ ମେନଲି ଫୋକସ୍ କଲେ କିନ୍ତୁ ଏଇଟା ଲାର୍ଜଲି ଫେଲ୍ ହେଲା କାହିଁକି ନା ଏଇଟା ୱାର୍ଲଡ ୱାର୍ ଟୁ ଟାଇମ୍ରେ ସେଇ ଟାଇମ୍ରେ ଆସିଗଲା ଓକେ ଏଇଟା ହେଲା 1938 ଦେନ୍ ଆମର ଆସିଲା ବମ୍ବେ ପ୍ଲାନ୍ ଆସିଲା ଯେଉଁଟାକୁ 1944 ଆସିଲା ଏଇଟ୍ ବିଗ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଫ୍ ବମ୍ବେ ୱାଜ୍ ପ୍ରିପେୟାର୍ ଦିସ୍ ଡ୍ରାଫ୍ଟ ଏଇଟାକୁ ଜେ ଆର୍ ଟାଟା ମିତ୍ତଲ ଏବଂ ବିର୍ଲା ସାହା ବି ଏଇଟାକୁ ସେଥିରେ ପାର୍ଟିସିପେଟ୍ କରିଥିଲେ ମୋଷ୍ଟଲି ଆଉ ଏଇଟା ଇଟ୍ସ ଭେରି ପର୍ସପେକ୍ଟିଭ୍ ପ୍ଲାନ୍ ମିନ୍ସ ଏଇଟା ଭେରି ଲଙ୍ଗ୍ ଟର୍ମ ପ୍ଲାନ୍ ଥିଲା 15 ଇୟର୍ସ ପାଇଁ ଓକେ କିନ୍ତୁ ଏଇଟାକୁ ଲାର୍ଜଲି ଜବାହରଲାଲ ନେହେରୁ ତାକୁ ଅନଅଫିସିଆଲି ସପୋର୍ଟ କରୁଥିଲି କିନ୍ତୁ ଅଫିସିଆଲି ସପୋର୍ଟ କରିନଥିଲେ ଭେରି ଇମ୍ପୋର୍ଟାଣ୍ଟ ନେକ୍ସଟ ଆସିଲା ପିପୁଲ୍ସ ପ୍ଲାନ୍ ଓକେ ଓକେ ପିପୁଲ୍ ପ୍ଲାନ୍ସଟା ସରି ଛାଡ଼ି ଦେଇଥିଲେ ଏଇଟା 1945 ହେଇଥିଲା ଏଇଟା ଗୋଟେ ପର୍ସପେକ୍ଟିଭ୍ ପ୍ଲାନ୍ ଥିଲା 10 ଇୟର୍ସ ପାଇଁ ହେଇଥିଲା ଯେଉଁଟାକୁ ଆମର ଏମ୍ ଏନ୍ ରୟ ସାର୍ ଦେଇଥିଲେ ଏମ୍ ଏନ୍ ରୟ ଯିଏ ଗୋଟେ ରିନାଉନ୍ କମ୍ୟୁନିଷ୍ଟ ଆଣ୍ଡ ଆଇଡ଼ିଓଲୋଜିଷ୍ଟ ଆଉ ଏ ଗ୍ରେଟ୍ ଡିସିପ୍ଲିନ୍ ଅଫ୍ ଅଲ୍ସୋ ମାର୍କ୍ସ କାର୍ଲ ମାର୍କ୍ସ ସିଏ କହିଥିଲେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ସେ ବି ଲେଟ୍ କରିଥିଲେ ଏଇ ଯେଉଁ ଇଣ୍ଟରେଷ୍ଟେଡ଼୍ ଥିଲେ କିନ୍ତୁ ସେ କହିଥିଲେ ଯାହା ବି ଆମ ବେନିଫିଟ୍ସ ଆସିବ ଇଟ୍ ମଷ୍ଟ ବି ପର୍କୁଲେଟେଡ୍ ଇକ୍ୱାଲି ଏମଙ୍ଗ୍ ଦି ଇଣ୍ଡିଭିଜୁଆଲ୍ସ ଅଫ୍ ଦି ସୋସାଇଟିସ୍ ଭେରି ଇମ୍ପୋର୍ଟାଣ୍ଟ ନେକ୍ସଟ ଇଜ୍ ୟୋର୍ ଗାନ୍ଧିଆନ୍ ପ୍ଲାନ୍ 1944 ଆସିଲା ସେଟାକୁ ନାରାୟଣ ଅଗ୍ରୱାଲ ସାର୍ ଦେଇଥିଲେ ଓକେ ସେ କହିଥିଲେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଦି ଇକୋନୋମିକ୍ ୱେଲ୍ଥ ରହିବା ଦରକାର ଯେମିତିକି ଜଣଙ୍କ ପାଖରେ ଏଇଟା କନ୍ସେନ୍ଟ୍ରେଟ୍ ହୋଇକି ରହିବନି ନେକ୍ସଟ ଓକେ ନେକ୍ସଟ ହେଲା ସର୍ବୋଦୟ ପ୍ଲାନ୍ ଆଣ୍ଡ ଇଟ୍ ୱାଜ୍ ବ୍ରଟ୍ ବାଇ ଜୟପ୍ରକାଶ ନାରାୟଣ ଇନ୍ ଦି ଇୟର୍ 1950 ରାଇଟ୍ ଦେନ୍ ଇଟ୍ସ ଏ ସିନ୍ଥେସିସ୍ ଅଫ୍ ବୋଥ୍ ଗାନ୍ଧିଆନ୍ ପ୍ଲାନ୍ ଅର୍ ଗାନ୍ଧିଆନ୍ ସୋସିଆଲିଜିମ୍ ଆଲଙ୍ଗ୍ ୱିଥ୍ ଦି ଆଇଡ଼ିଓଲୋଜିସ୍ ଦେଟ୍ ଇଜ୍ ଏ ସର୍ବୋଦୟ ଆଇଡ଼ିଓଲୋଜିସ୍ ଅଫ୍ ଦି ବିନୋବା ଭାବେ ମିନ୍ସ ସର୍ବୋଦୟ ସମସ୍ତେ ଆମେ ଉପରକୁ ଉଠିବା ଅଲ୍ ଶୁଡ୍ ରାଇଜ୍ ଫ୍ରମ୍ ଦି ବଟମ୍ ଇଟ୍ସ ଏ ଭେରି ଇମ୍ପୋର୍ଟାଣ୍ଟ ୱାନ୍ ଆନଦର୍ ଥିଙ୍ଗ୍ ଅଣ୍ଡର୍ ଦି ସର୍ବୋଦୟ ପ୍ଲାନ୍ ଦେ ଜେନେରାଲି ହେଜିଟେଟ୍ ଅର୍ ଦେ ଜେନେରାଲି ନଟ୍ ଇଣ୍ଟରେଷ୍ଟେଡ୍ ଟୁ ୟୁଜ୍ ଦି ଫରେନ୍ ଟେକ୍ନୋଲୋଜି ଇନ୍ ଅର୍ଡ଼ର୍ ଟୁ ଅଗମେଣ୍ଟ ଆୱାର ନ୍ୟାସନାଲ୍ ଇକୋନୋମି ଦ୍ୟାଟ୍ସ ଆଟିଟ୍ୟୁଡ୍ ଅଫ୍ ନଟ୍ ୟୁଜିଂ ଦି ଫରେନ୍ ଟେକ୍ନୋଲୋଜି ଇଜ୍ ନଟ୍ ଏଟ୍ ଲୁଡ଼ାଇଟ୍ ଆଟିଟ୍ୟୁଡ୍ ଓକେ ଦିସ୍ ମଚ୍ ଇଜ୍ ଫର୍ ଦି ପ୍ରି ଇଣ୍ଡିପେଣ୍ଡେଣ୍ଟ ଟାଇମ୍ ଇନ୍ ନେକ୍ସଟ ଭିଡ଼ିଓ ୱିଲ୍ ଡିସ୍କସ୍ ଏଭ୍ରିଥିଙ୍ଗ ଅନ୍ ଦି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଏରା ଓକେ ହୋପ୍ ୟୁ ହାଭ୍ ଏନ୍ଜୟଡ୍ ଦିସ୍ ଭିଡ଼ିଓ ଟିଲ୍ ଦି ଏଣ୍ଡ ଫାଇନାଲି ଡୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଗଡ୍ ବ୍ଲେସ୍